ବିବରଣୀ ଓଡ଼ିଆ କଥନିକାରେ ବାର ମାସ ତେର ପର୍ବ ଏହାର ଅର୍ଥ ହେଲା ମାସ ଅନୁସାରେ ପର୍ବ ସଂଖ୍ୟା ଅଧିକ। ଏପରି ମାସ ନାହିଁ ଯେଉଁ ମାସରେ କି ପର୍ବ ପଡ଼େ ନାହିଁ। ଋତୁରାଜ ବସନ୍ତ ଫାଲଗୁନ ଓ ଚୈତ୍ର ମାସରେ ରାଜତ୍ୱ କରିଥାଏ। ଏହି ଋତୁରେ ପ୍ରକୃତି ରାଣୀ ଅପୂର୍ବ ଶୋଭା ବିମଣ୍ଡିତ ହୁଅନ୍ତି। ଶୀତର ପ୍ରକୋପ କମିଯାଏ। ଦକ୍ଷିଣ ଦିଗରୁ ମୃଦ ମଳୟନ ପ୍ରବାହିତ ହୁଏ। ମଳୟ ସ୍ପର୍ଶରେ ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଜୀବ କୁଳ ହର୍ଷ ଉଲ୍ଲାସରେ ମାଟି ଉଠନ୍ତି। କର୍ମ ଜଞ୍ଜାଳରୁ ମୁକ୍ତ ହୋଇ ଲୋକମାନେ ଦେବାଦେବୀ ପୂଜା କରି ଆନନ୍ଦ ଉପଭୋଗ କରନ୍ତି। ଶିବରାତ୍ରିରେ ଫାଲଗୁନ ପୂର୍ଣ୍ଣିମା ତିଥିରେ ଓଡ଼ିଶାରେ ଗ୍ରାମେ ଗ୍ରାମେ ଦୋଳଯାତ୍ରା ପାଳିତ ହୋଇଥାଏ। ଦ୍ୱାପର ଯୁଗରେ ରାଜା ରାଧାକୃଷ୍ଣଙ୍କ କାହାଣୀକୁ ଭିତ୍ତି କରି ଏହି ଦୋଳଯାତ୍ରା ସୃଷ୍ଟି। ଏହା ଏକ ରଙ୍ଗର ପର୍ବ। ଫଗୁ ଫଗୁ ଅର୍ଥ ଅବିର ମଖା ହୋଲି ପର୍ବ ଅଟେ। ଗୋପପୁରରେ ସମସ୍ତେ ଗୋପୀ ଗୋପାଳ ରାଧାକୃଷ୍ଣଙ୍କ ମେଳରେ ପରସ୍ପର ଅବିର ମଖାମଖି ହେଉଥିଲେ। ରଙ୍ଗ ପାଣି ପିଚାଳି ଭିତ୍ତି କରି ପରସ୍ପରକୁ ମାରୁଥିଲେ। ଫାଲଗୁନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓ ସ୍ଥଳ ବିଶେଷ କରି ଚୈତ୍ର କୃଷ୍ଣ ଦଶମୀ ପର୍ଯ୍ୟନ୍ତ 15 ଦିନ ଧରି ଏହି ଯାତ୍ରା ପାଳିତ ହୋଇଥାଏ। ବିଶେଷ କରି ଫାଲଗୁନ ପୂର୍ଣ୍ଣିମା ଦିନ ଯାତ୍ରାରେ ମହତ୍ଵ ବେଶୀ। ରାଧାକୃଷ୍ଣଙ୍କ ବିମାନରେ ବସାଇ ଲୋକେ ଅବିର ବା ଫଗୁ ଲଗାଇ ଦିଅନ୍ତି। ଲୋକମାନେ ପରସ୍ପରକୁ ଫଗୁ ବୋଲି ଠାକୁରଙ୍କୁ ବିମାନରେ ବସାଇ ଦୋଳ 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 ମଣ୍ଡପକୁ ନିଅନ୍ତି। ବଉଳ ବାସ୍ନାରେ ମହକି ଉଠିଥିବା ଆମ୍ବ ତୋଠା ମଧ୍ୟରେ ଦୋଳଯାତ୍ରା ପାଳିତ ହୁଏ। ଗୋପାଳ ଜାତିର ଲୋକମାନଙ୍କର ଏହା ମୁଖ୍ୟ ପର୍ବ। ଢୋଲ ମହୁରୀ ମୃଦଙ୍ଗ ଆଦି ବାଦ୍ୟର ମୂର୍ଚ୍ଛନା ପରିବେଶକୁ ମୁଖରିତ କରେ। ଖୋଳ ଝାଞ୍ଜ ବଜାଇ କୀର୍ତ୍ତିନରେ ଢୋଲ ଢାଳେ ଗୋପାଳମାନଙ୍କ ବେଣୁ ସିଙ୍ଗାନାଦ ଓ ଚିତ୍ତାକର୍ଷକ ବାଡ଼ି ଖେଳ ମଧ୍ୟ ଫଟୁଆରେ ଯାତ୍ରା ମଣ୍ଡପକୁ ଯାଏ। ନାଚ ଗୀତ କୀର୍ତ୍ତନ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ରାତିଟି ଅବିବାହିତ ହୋଇଥାଏ। ପୁନଶ୍ଚ ପୂର୍ଣ୍ଣିମା ପରଦିନ ରଙ୍ଗ ହୋରି ଖେଳି ଲୋକମାନେ ଆନନ୍ଦ ଉପଭୋଗ କରନ୍ତି। ବାସ୍ତବରେ ଦୋଳଯାତ୍ରା ଏକ ମହାନ ପରମ୍ପରା ଅଟେ। ଆମ ସଂସ୍କୃତିରେ ଅକ୍ଷୟ ତୃତୀୟା ଓଡ଼ିଶାରେ ପାଳିତ ହେଉଥିବା ପର୍ବ ଗୁଡ଼ିକ ମଧ୍ୟରେ ଅକ୍ଷୟ ତୃତୀୟା ହେଉଛି ଏକ ମହାନ କୃଷି ଭିତ୍ତିକ ସାମାଜିକ ପର୍ବ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ଏହି ପର୍ବଟି ପାଳିତ ହୋଇଥାଏ। ଏହି ଦିନଟିକୁ ଅକ୍ଷୟ ତୃତୀୟା କାହିଁକି କୁହାଯାଏ ତାହାର ଅନେକ କାରଣ ଅଛି। ସତ୍ୟ ଯୁଗର ପ୍ରବଳ ପ୍ରତାପୀ ଅକ୍ଷୟସୁର ଅତ୍ୟାଚାରରେ ପୃଥିବୀ ଥରହର ହେଲା। ଦେବମାନେ ତା ଭୟରେ ସ୍ୱର୍ଗ ଛାଡ଼ି ପଳାୟନ କଲେ। ଭଗବାନ ବିଷ୍ଣୁ ବୈଶାଖ ଶୁକ୍ଳ ତୃତୀୟ ଦିନ ଅକ୍ଷୟ ସୁରକୁ ନିଧନକୁ କରି ପୃଥିବୀକୁ ଶାନ୍ତ କଲେ। ଅକ୍ଷୟ ସୁର ନାଗରେ ଏହି ଦିନଟିକୁ ଅକ୍ଷୟ ତୃତୀୟ ବୋଲି କୁହାଗଲା। ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ସମୟକୁ 4ଟି ଯୁଗରେ ଭାଗ କରାଯାଏ। 4 ଯୁଗ ହେଲା ସତ୍ୟ ତ୍ରେତୟ ଦ୍ୱାପର ଓ କଳି। ଅକ୍ଷୟ ତୃତୀୟ ଦିନଟି ଆଦି ସତ୍ୟ ଯୁଗର ପ୍ରଥମ ଦିବସ। ଏହି ଦିନ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଏହି ଦିନ କୃଷକମାନେ ନିଜ ନିଜ ଜମିରେ ବିଧିପୂର୍ବକ ମୁଠି ଅନୁକୂଳ କରିଥାନ୍ତି। ଧାନ ହେଉଛି ଅକ୍ଷୟ ବୀଜ ତେଣୁ ପ୍ରଥମ ଧାନ ବୁଣା ଦିନଟି ଅକ୍ଷୟ ତୃତୀୟା କହିବା ସମାଚୀନ ଅଟେ। ସ୍କନ୍ଦ ପୁରାଣ ଓ ଉତ୍କଳ ଖଣ୍ଡରେ ନୀଳାଦ୍ରି ମହାଦେୟ ଜଗନ୍ନାଥଙ୍କ ରଥ ନିର୍ମାଣ ବିବରଣୀ ବର୍ଣ୍ଣିତ। ପ୍ରାଚୀନ କାଳରୁ ଏ ଜଗନ୍ନାଥଙ୍କ
ରଥ ନିର୍ମାଣ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିନରୁ ସମ୍ପାଦିତ ହୋଇ ଆସୁଛି, ତେଣୁ ଅକ୍ଷୟ ତୃତୀୟା ଦିନଟି ଆମ ପାଇଁ ପବିତ୍ର ଅଟେ। ଏହି ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ମହାବେଶଙ୍କର ଚନ୍ଦନ ଯାତ୍ରା ଉତ୍ସବ ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ପର୍ବ ପାଳିତ ହୋଇଥାଏ। ସ୍କନ୍ଦ ପୁରାଣରେ ଉତ୍କାଣ୍ଡରେ ତ୍ରିକଳାଞ୍ଜ ମହାମୁନି ଜୈମମାନେ ଋଷିମାନଙ୍କୁ ଜଗନ୍ନାଥଙ୍କର ଯାତ୍ରା ଗୁଡ଼ିକ ବିଷୟରେ ବର୍ଣ୍ଣନା କରି ଅକ୍ଷୟ ତୃତୀୟାର ମହାତ୍ମା କହିଛନ୍ତି। ଅକ୍ଷୟ ତୃତୀୟା ପୂର୍ବ ଦିନ କୃଷକମାନେ ଜମିରେ ପାଣି ପକାଇ ରଖନ୍ତି। ନୂତନ ରଙ୍ଗର, ନୂତନ କାଙ୍କର, କୋଡ଼ି, କୋଦାଳ, ନୂତନ ଧାର, ଶିଖା, ଧାନ, ଗଉଣି ଓ ସୂକ୍ଷ୍ମଧାନ ଆଦି ପ୍ରସ୍ତୁତ କରନ୍ତି। ତୃତୀୟ ଦିନ ପାହାନ୍ତା ପହରରୁ ସେ ଜଉରି ଉଠି ସ୍ନାନ ଶୌଚ ପୂର୍ବକ ନଗ୍ନ ବସ୍ତ୍ର ପରିଧାନ କରନ୍ତି। ଘରେ ସାମ୍ନାକୁ ଗୋରମାୟା ଦ୍ୱାରା ଲିପି କଳସ ସ୍ଥାପନ କରି ଦୀପ ଜଳାନ୍ତୁ। ନୂତନ ଭାରରେ ଧାନ, ଗଉଣି, ପୂଜା ସାମଗ୍ରୀ ଓ ଜଳ ଧରି ବାହାରି ପଡ଼ନ୍ତି। ଶଙ୍ଖ ଘଣ୍ଟ ବଜାଇ ହୁଳହୁଳି ଦେଇ ଗୃହିଣୀ ମାନେ ଶୁଭକାମନା କରି ସ୍ୱାମୀଙ୍କୁ କ୍ଷେତ୍ରକୁ ପଠାନ୍ତି। ଜମିରେ କୃଷକ ବିଧିପୂର୍ବକ ଭୂମି ପୂଜା ଓ ଲକ୍ଷ୍ମୀ ପୂଜା କରି ଅଧିକ ଫସଲ ଅମଳର ଆଣାଇ ଧାନ ମୁଠି ଅନୁକୂଳ କରନ୍ତି। ଘରେ ଘରେ ଆନନ୍ଦ ଲହରି ଖେଳିଯାଏ। ଅରୁଆ ଚାଉଳ, ଖେଚୁଡ଼ି ଓ ପିଠାପଣା କରି ଗୃହିଣୀ ମାନେ ନୂତନ ପଳାଶ ପତ୍ରରେ ପରିବାରର ସୁଖୀ ଖାଇବାକୁ ଦିଅନ୍ତି। ଲୋକମାନେ ବିଶ୍ୱାସ, ଏହି ଦିନ ଶାଗ ଖାଇଲେ ଜମିରେ ଅଧିକ ଘାସ ଜନ୍ମିଥାଏ, ତେଣୁ ଲୋକମାନେ ଏହି ଦିନ ଶାଗ ଖାଆନ୍ତି ନାହିଁ। ଅକ୍ଷୟ ତୃତୀୟ ଦିନଟିକୁ ପଶ୍ଚିମ ଓଡ଼ିଶାରେ ଜ୍ୱାଇଁ ପୂଜନ ଦିବସ ଭାବେ ଖ୍ୟାତ। ଜ୍ୱାଇଁ ମାନଙ୍କୁ ଘରକୁ ଆମନ୍ତ୍ରଣ କରି ନୂତନ ବସ୍ତ୍ର ଦେଇ ଫଳମୂଳ ଖୁଆଇ ଆପୋଜିତ କରାଯାଏ। ଆମ ଲୋକମାନଙ୍କ ପରସ୍ପରକୁ କାକୁଡ଼ି, ତରଭୁଜ, ଆମ୍ବ, ଖଜୁରୀ, ଲିଚୁ, କେନ୍ଦୁ ଆଦି ଫଳ ଖୁଆଇ ଆନନ୍ଦ ଉପଯୋଗ କରନ୍ତୁ। ଅକ୍ଷୟ ତୃତୀୟା ଓଡ଼ିଶା ସଂସ୍କୃତିର ସୁମଚିହ୍ନ ପ୍ରତୀକ। ଧାର୍ମିକ ତଥା କୃଷି ଭିତ୍ତିକ ପର୍ବରେ ଶ୍ରେଷ୍ଠ ଲାଭ କରି ଆମମାନଙ୍କୁ ପ୍ରେରଣା ଦଉଛି। ଧନ୍ୟବାଦ।